ତମର ଗାଁରେ ସବୁ ସୁବିଧା ଅସୁବିଧା କାଣ? ମୋର ଗାଁରେ ସୁବିଧା ବଳବା ନେଇ କିଛି ନାଇଁ। କେନ୍ତା? ହଁ ବହୁତ ଅସୁବିଧା ଥି ଆମେ ଅଛୁ। ଆମେ କେନ୍ ରୋଡ଼ ରାସ୍ତାରେ ଚାଲି ନି ପାରୁଛୁ, ବୁଲି ନି ପାରୁଛୁ। ଏଇ ତାର ମାନେ ଅଠର ମାସ ହେବ ବୋଲେ ନିକେ ଦୁଆରେ ପୁରା ଏତିକି ହଦ ହେବା। ଇଠାନେ ହିଟି ପଡ଼ିଛି, ମୋଟା ପନ୍ଦର ଚଲବାର ନି ମୋର। ଆର ରାସ୍ତା ଠିକ୍ ଥିଲେ ତମେ ହିଟି ପଡ଼ୁଛୁ। ଆମର ଗାଁ ତୁମର ଯେନ୍ ଆଇଲା ବେଲ ରାସ୍ତା, ଆମର ଗାଁ ନୁ ଆଇଲା ରାସ୍ତା ବି ଭଲ ନାଇଁ ନ। ଇହାଦେ ବନାଡ଼ି ଦେଖିଦେବ, ଚାଲ ନି ଗାଧି ଯିମୁ ଏତିକି ହଦା ଆମେ। ଭୋଟ ଦେଇ ଆସ କେଁ ଯେ? ହଁ ଭୋଟ ଦେଇ ଆସ। କାଁ ବୋଲୁଛନ୍ ନେତା ମନ୍ତ୍ରୀ? ନେତା ମନ୍ତ୍ରୀ କାଣା କହିବେ, ହଁ କରିବେ ଆର ତୁମ ପରି ଚୁପ ପଡ଼ିକି ରହିଦେବେ। ଆର ମଲେ ଜାନନି ଆର ଝିଲେ ଜାନନି, ମଲେ ଜାନନି ଝିଲେ ଜାନନି। ଆରେ ମୁଇଁ ଖୁଆଲାନି ଖାବାର ଯେ ତୁମରି। ଆମର ଯେ ଟିକେ ରୁସୁଛି। ହଁ ରୁସୁଛି ରୁସୁଛି। ହଁ ସାଙ୍କାର କହି ଦେଲେ ଖାଇ ନେବ। ତମେ ଖୁଏ ଦେଖ। ଆତେ ଲେଲୁ ଖାଇବା, ଗୋଟେ ଗୋଟେ ଖାଇଦେ ଦେଖ ମା। ଇଆଡ଼େ ଭାତ ଖାଇଛି। ହଁ ଭାତ ଖାଇଛି। ତାର ନାଁ କାଣା? ଏଇ ତାର ନାଁ ବୋଲେ କାପଲୁ। କାପଲୁ? ହଁ। ମାଉସୀଙ୍କ କଥା ଶୁଣିଦେଲେ ପୁରା ଖୁସି ମିଜାଜ ଲୋକ ହେଲା, କିନ୍ତୁ ସେଇ ଗୋଟିଏ ଦୁଃଖ କି ମୋର ବହୁତ ଦୁଃଖ ଏ ବାଟେ ରାସ୍ତା ଚାଲବାର ଲାଗି। ହଁ ଚାଲବାର ଲାଗି ବହୁତ ମୋର ଅସୁବିଧା ହଉଛି। ତାଙ୍କର ସେଇ ଗୋଟିଏ ଦୁଃଖ, ଖୁସି ମିଜାଜରେ ଦିନ କାଟୁଛନ୍ତି, ବୟସ ବଢି ଚାଲିଛି, କିନ୍ତୁ ସେଇ ଗୋଟିଏ ଦୁଃଖ ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତା ହେଇପାରିଲା ନାହିଁ, କାଦୁଅ ରାସ୍ତାରେ ଆମେ ଚାଲୁଛୁ, ବ୍ରିଜ ହେଇପାରିଲା ନାହିଁ। ଯେତେବେଳେ ବର୍ଷା ମାସ ଆସୁଛି, ପାଣି ରୋଉ ରହିଛି, ଜୀବନକୁ ବାଜିରେ ଲଗେଇକି ପାଣି ପାର ହଉଛୁ। ତାମାନେ ଏହାରେ ମୁଇଁ ପାଣି ଟିକେ ବି ଧରିକି ଚାଲି ନି ପାରବା। ମୋର ଘରେ ପାଣି ଲଗାବା ଲୋକ ନାହିଁ, ମୋର ପୁଅ ନାହିଁ, ବୋହ ନାହିଁ, ଝିଅ ଯୁଡ଼େ ବିହା କରିଦେଲି। ତମେ ଏକଲା ରହସ? ଆମେ ଦୁଇ ବୁଢା ବୁଢ଼ୀ ଅଛୁ। ଆମେ ଦୁଇ ବୁଢା ବୁଢ଼ୀ ଅଛୁ। ବୁଢା କାହିଁ ଗଲେ? ବୁଢା ଥିଲେ ଏହାରେ ଇନା ଚାଲିଲି। ହଁ ତମେ ଏଟା ଆଗରୁ ଚିହ୍ନେଇ ଦେଇଥିଲେ, ମୁଇଁ ହଁ ଚିହ୍ନେଇ ଦେଇଥିଲି। ଆଗରୁ କହିଥିଲେ ଚିହ୍ନେଇ ଦେଇଥିଲ? ହଁ ଚିହ୍ନେଇ ଦେଇଥିଲି। ମାସେ ପୁରା ଖୁସିମିଜାଜ ଲୋକ, କିନ୍ତୁ ଗୋଟିଏ ଦୁଃଖ ତାଙ୍କ ମନରେ, ଗାଁରେ କୌଣସି ବି ଜିନିଷର ସୁବିଧା ହେଇପାରିଲା ନାହିଁ, ମୌଳିକ ସୁବିଧାରୁ ଆଜି ବି ଏ ଗାଁ ବଞ୍ଚିତ ହୋଇକି ରହିଛି। ଏ ବାଦୀପଡ଼ା ଆଜି ବି ତା ମୌଳିକ ସୁବିଧା ପାଇଁ ଝୁରି ହେଉଛି। ଏ ଗାଁର କିଛି ମହିଳା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଉ ଏହି ବ୍ରିଜ ପାଇଁ ସେମାନେ କେତେ ହନ୍ତସନ୍ତ ହେଉଛନ୍ତି। ପୁରୁଷ ଲୋକଙ୍କ କଥା ଶୁଣିଲେ କିଏ କହିଲା ମୁଁ କାମକୁ ଯାଇପାରୁନି, କିଏ କହିଲା ମୁଁ ବିଲକୁ ଯାଇପାରୁନି। ମା ତମେ ଯେତେବେଳେ ଯାସ, ଏ ବ୍ରିଜ ତ ଅଧା ପନ୍ତରିଆ ହେଇଛି, ଆମେ ବି ଆଇଲା ବେଳେ ଦେଖିଲୁ, ଏବେ ମାଇଟ ରାସ୍ତା ଅଛି, ବର୍ଷା ମାସେ କେନ୍ତା କରୁଛ ଗୋ? ବର୍ଷା ମାସେ ଆମେ କେତେ ଗୁଲଗୁଲା ହଉଛୁ, ଆମେ ହସ୍ପିଟାଲ ଯାଇ ପାରୁଛନି, ଆମେ ଛୁଆ ପୋତା ପାଠ ପଢି ଯାଇ ପାରୁଛନି, ପାଠ ପଢି ଯାଇ ପାରୁଛନି, ହସ୍ପିଟାଲ ଯାଇ ପାରୁଛନି। ବ୍ରିଜ ଯେତେ ଜଲ୍ଦି ଭଲ ହେବା ସେତେ ଆମର ମଙ୍ଗଲ ହେବା, ଆମେ ସୁବିଧା ନରୁଛୁ। ଆଜିକାଲି ତ ସବୁଠାନେ ସବୁ ସୁବିଧା ହଉଛି, ଆର ଆମର ଇ ଗୁଟେ ଗାଁ ଗାଁ କରି ସବୁବେଳେ ଅସୁବିଧା ନା ଅଛି। ନେତା ମନ୍ତ୍ରୀ ଆସନ୍ ଗାଁକେ, ନେତା ମନ୍ତ୍ରୀ ଆଉଛନ୍, କହିଲୁ କହୁଛୁ ନେତା ମନ୍ତ୍ରୀ କି, ନେତା ମନ୍ତ୍ରୀ ବି ନି ଶୁଣବା। ଆର ଆମେ ଯେତେବେଳେ ଟୁକୁନି ସାହୁ ଆସିଥିଲା ସିସ୍କେଲାକେ, ତାର୍ ନିକେ ବି ଆମେ ଯାଇଥିଲୁ, ସୁଶାନ୍ତ ସିଂ ଆର୍ ଟୁକୁନି ସାହୁ କି ଆମେ କମ୍ପ୍ଲେନ୍ କରିଥିଲୁ, କର୍ମୁ ବୋଇଲେ ଆର ଆଠ ଦିନ ତକ ସେମାନେ ନି କଲେ। ଗାଁର କଥା ଯେତେବେଳେ କହୁଥିଲେ, ଇଏ କହୁଥିଲେ କି ଭତ୍ତା ନି ଜିନି ପାରୁ, ମା ଜଣଙ୍କୁ କହୁଥିଲେ ଛୁଆ ପିଲା ପଢି ନେଇ ଯାଇପାରୁ, ଦୋକାନ ବଜାର ଛୋଟ ଛୋଟ ଜିନିଷ ପତର, ହେଟା କେନ୍ତା କରୁଛ ଗୋ? ସବୁ କେତେ ଗୁଲଗୁଲା ନ ପାଇନ ଆସିଲେ ନଦୀନେ, କେତେ ଗୁଲଗୁଲା 15 କିଲୋମିଟର ବେମାର ସେମାର ପଡ଼ିଲେ କିଣିରି କରି ଯିବାଟା କେତେ କଲବଲ ନ ହିସାବ କରି ଦେଖ ଟିକେ, ସେଟା ସରକାର ବୁଝୁଛି କେ? ମେତେ ନେତାମାନେ ବୁଝୁଛନ୍ କେ? 15 କିଲୋମିଟର ଚାଲିକରି ଆମେ ଗଲା ଆଇଲିକେ କିଣିରି କରି ବେମାରୀ ଗୋଟେ ପଡ଼ିଲେ କେନ୍ତା କ'ଣ ନେଉଛୁ ଆମେ 15 କିଲୋମିଟର କିଣିରି କରି, ନଦୀ ପାଇନ ଆସିଲେ ଅଣ୍ଟେ ପାଞ୍ଚି ଡେଗି କରି ଯାଉଛୁ ସମୟ ପଡ଼ିଲେ। ତମେ ଏଇ ଗାଁରେ ବହୁ କିଛି ବହୁ ଏ ଗାଁରେ ବହୁ ଯେତେବେଳେ ଏଇ ଗାଁକେ ବିହା ହେଇକରି ଆଇଲ ସେତେବେଳେ ଜାଣିଥିଲ ଏନ୍ତା ବ୍ରିଜ ନେଇନ ବୋଲି? କିନ୍ଦ୍ରି କରି ଆଇଲ ତମେ, ପିଲା କେନ୍ତା ପିଲା ଛୁଆ ପାଠ ପଢି ଆସନ୍? ଡର ଭୟ ତ ଥିବା ବର୍ଷା ମାସେ ଟିକେ ବେଶୀ। ପ୍ରଥମେ ସୁବିଧା କର, ତାପରେ ଭୋଟ ମାଗି ଆସ। 2024 ପାଇଁ ଏ ଗାଁ ଲୋକ ମନସ୍ଥ କରିସାରିଛନ୍ତି, ପ୍ରଥମେ କାମ ତାପରେ ଭୋଟ। ଆଉ ଯଦି କାମ ନ ହଉଛି ସିଧାସଳଖ ଭାବରେ ଭୋଟ ବର୍ଜନ୍ତି।